ପ୍ଲେ ଷ୍ଟୋରକୁ ଗଲା ପରେ ଗୁଗୁଲ୍ ପ୍ଲେ ଯେଉଁ ସର୍ଚ୍ଚ ଜାଗାରେ ଆମେ ମିଶନ ଅନ୍ତର୍ଦୟ ଟାଇପ୍ କରିବା। ଟାଇପ୍ କଲା ପରେ ମିଶନ ଅନ୍ତର୍ଦୟ ଯେଉଁ ତାର ଲୋଗୋ ସହିତ ଆପ୍ଟି ଆସିବ, ସେଇ ଆପ୍ଟିକୁ ଆପଣମାନେ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓପନ୍ କଲେ ଦେଖନ୍ତୁ ସ୍କ୍ରିନ୍ଟି ଏଇ ଟାଇପ୍ର ଆସିବ। ଏଥିରେ ମିଶନ ଅନ୍ତର୍ଦୟ ଆପ୍ର ଡିଟେଲ୍ସ ଲେଖା ହେଇଛି। ତାପରେ ସ୍କ୍ରିନ୍ରେ ଦେଖନ୍ତୁ ତଳକୁ ତଳକୁ ଯାଇକି ଆପଣ ଲାଷ୍ଟରେ ଯେଉଁ ଓକେ ଅଛି, ସେ ଓକେରେ ପ୍ରେସ୍ କରିବେ। ମିଶନ ଅନ୍ତର୍ଦୟ ଆପ୍ଲିକେସନଟି ଖୋଲିଲା ବେଳକୁ ସ୍କ୍ରିନ୍ଟି ଏଇ ଟାଇପ୍ର ଆସିବ। ଆପଣଙ୍କର ସ୍କ୍ରିନ୍ରେ ଆପଣମାନେ ଦେଖନ୍ତୁ ଏଇ ଟାଇପ୍ରେ ଆସିବ। ଏଇଥିରେ ଦେଖନ୍ତୁ, ତାପରେ ଆମେ ରେଜିଷ୍ଟର ନାଉ, ଯେଉଁ ଲଗ୍ଇନ୍ ତଳକୁ ରେଜିଷ୍ଟର ନାଉ ଲେଖା ହେଇଛି, ସେଇଥିରେ ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆପଣଙ୍କର ମିଶନ ଅନ୍ତର୍ଦୟ ଫର୍ମଟି ଏଇ ଟାଇପ୍ର ଆସିବ। ଏଇଥିରେ ଦେଖନ୍ତୁ ଆମର personal details, business profile and role, ଏଇ ତିନିଟା ଡାଟା ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସରେ ଆପଣ ଆପଣଙ୍କର ଯେଉଁ ଟେକ୍ ଏ ପିକ୍ଚର ଲେଖା ହେଇଛି, ସେଥିରେ ଆପଣଙ୍କର ପ୍ରେସ୍ କରିକି ଫଟୋଟି ନେବେ, ନହେଲେ ଗ୍ୟାଲେରୀରୁ ଆପଣଙ୍କର ଫଟୋ ସିଲେକ୍ଟ କରିକି ଆଣିବେ। ତାପରେ ଆପଣଙ୍କର ଯେତେ ଷ୍ଟାର ଚିହ୍ନ ଦିଆହେଇଛି, ସେଗୁଡ଼ା ଦେବା ନିହାତି ବାଧ୍ୟତାମୂଳକ। ମେଲ୍ I D ଦେବେ, ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଟାଇଟିଲ୍ ନେମ୍ ଯେଉଁ ଲେଖାଯାଇଛି, ସେଇଠି ଯେହେତୁ ଏଇଟା ସିଆର୍ପି ଏମ୍ ବି କେ ମାନଙ୍କୁ କାମଟା ଦିଆହେଇଛି, ସେଥିପାଇଁ ଯଦି ସେ ମ୍ୟାରେଡ୍ ପର୍ସନ୍ ତାହେଲେ ଏମ୍ ଆର୍ ଏସ୍, ଯଦି ଅନମ୍ୟାରେଡ୍ ପର୍ସନ୍ ତାହେଲେ ଏମ୍ ଏସ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫାର୍ଷ୍ଟ ନେମ୍ ଦେବେ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଥିବ, ମିଡ଼ିଲ୍ ନେମ୍ ଦେବେ। ଯଦି ତାପରେ ଲାଷ୍ଟ ନେମ୍ ଦେବେ। ଆପଣ ମନେ ରଖିପାରିଲା ପରିକା ଗୋଟେ ପାସୱାର୍ଡ଼ ଦେବେ। ସେଇ ପାସୱାର୍ଡ଼ଟିକୁ କନଫର୍ମ ପାସୱାର୍ଡ଼ରେ ଦେଖନ୍ତୁ ଟାଇପ୍ କରିବେ। ତାପରେ ଦେଖନ୍ତୁ ସେକ୍ସ ଜାଗାରେ ଫିମେଲ୍ ସିଲେକ୍ଟ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଜାଗାରେ ଡେଟ୍ ଅଫ୍ ବାର୍ଥ ଦେବେ। I D proof ଗୋଟେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଏଇଥିରେ ଭୋଟର I D card ଲେଖିଲି, ଦେଲି। ସେଥିରେ ପାନ୍ କାର୍ଡ଼, ସେଥିରେ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ବ୍ୟାଙ୍କ ପାସବୁକ୍ ଦେଇପାରିବେ, driving licence, job card, PAN card, passport, voter I card, ଏ ଭିତରୁ ଗୋଟେ ସିଲେକ୍ଟ କରିବେ। ତାପରେ ତାର I D number କହିଲେ ଭୋଟର I card ନମ୍ବରଟିକ ଆପଣ ସେଇଠି ଦେବେ। ଏଇଟା ତ ରହିଲା ଆପଣଙ୍କର। ଉପରକୁ ଦେଖନ୍ତୁ, ମୁଁ କହିଦେଉଛି ପର୍ସନାଲ୍ ଡିଟେଲ୍ସ। ତାପରେ ସେକେଣ୍ଡରେ ଆସୁଛି ଆପଣଙ୍କର ବିଜନେସ୍ ପ୍ରୋଫାଇଲ୍। ସେ ପ୍ଲସ୍ ଚିହ୍ନ ଯେଉଁଠି ଅଛି, ବିଜନେସ୍ ପ୍ରୋଫାଇଲ୍ରେ ଆପଣ ପ୍ରେସ୍ କଲେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଆମେ କାହା ଦ୍ୱାରା ସର୍ଭେ କରାଉଛୁ। ସର୍ଭେଟା ହେଉଛି ଆମର OLM, ସେଥିରେ ଆମେ OLM ଲେଖିବା। ଅଫିସ୍ କଣ୍ଟାକ୍ଟ ନମ୍ବରରେ ଆପଣ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ। ଆଡ୍ରେସ୍ ଆପଣଙ୍କର ଜିପି ନେମ୍ ଦେବେ, ଆପଣଙ୍କର ଆଡ୍ରେସ୍ଟି ଲେଖିବେ। ସିଟି, ନିୟରେଷ୍ଟ ସିଟି ଆପଣ ଦେବେ। ତାପରେ ସିଲେକ୍ଟ ଷ୍ଟେଟ୍, ସେଇ ଭିତରୁ ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଯେମିତିକି ଓଡ଼ିଶା। ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ପିନ୍କୋଡ଼୍ ଦେବେ। ଏଇଟା ହେଇଗଲା ଆପଣଙ୍କର ବିଜନେସ୍ ପ୍ରୋଫାଇଲ୍ ଡାଟା। ତାପରେ ଆପଣ ରୋଲ୍କୁ ଯିବେ। ରୋଲ୍ରେ ଦେଖନ୍ତୁ ସିଲେକ୍ଟ ରୋଲ୍। ସିଲେକ୍ଟ ରୋଲ୍ ସବୁବେଳେ ଏମ୍ ବି କେ ସିଆର୍ପି ଆମେ ଯେଉଁ ସର୍ଭେ ରିପୋର୍ଟ କରିବା, ଆମର ରୋଲ୍ ହେଉଛି ଗ୍ରାମ ପଞ୍ଚାୟତ ୟୁଜର୍। ଗ୍ରାମ ପଞ୍ଚାୟତ ୟୁଜର୍ ସବୁଠୁ ତଳେ ଅଛି, ସେଇଟାକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ ବହୁତ ଗୁଡ଼ିଏ ଫିଲ୍ଡ ଆସିଲା, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଡେଭଲପମେଣ୍ଟ ବ୍ଲକ୍, ଆପଣଙ୍କର ବ୍ଲକ୍ ନେମ୍, ଆପଣଙ୍କର ପଞ୍ଚାୟତ ନେମ୍। ତାପରେ ଆପଣମାନେ ଏଇଥିରେ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ରେ ପ୍ରେସ୍ କରିବେ। ସବମିଟ୍ ବଟନ୍ରେ ପ୍ରେସ୍ କଲା ପରେ ଆପଣଙ୍କର ସ୍କ୍ରିନ୍ରେ ଲେଖା ଆସିବ ଯେ ଗୋଟେ OTP, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ସେହି OTPଟିକୁ ଆପଣମାନେ ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଥିବ ଟାଇପ୍ OTPରେ ଟାଇପ୍ କରିକି ତାପରେ ସବମିଟ୍ ବା ଓକେ ବଟନ୍ ଯେଉଁଟା ଥିବ, ସେଥିରେ ଆପଣ ପ୍ରେସ୍ କରିବେ। ସେଥିରେ ପ୍ରେସ୍ କରିସାରିଲା ପରେ ସେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଦେଖେଇଥିବ। ତାପରେ ଆପଣଙ୍କର ସିନିୟର ଅଫିସର ପାଖକୁ ସେଇ ଡାଟାଟି ଯିବ। ତାପରେ ସେମାନେ ସେ ଆପଣଙ୍କର ସେ ମେଲ୍ I D କିମ୍ବା ଫୋନ୍ ନମ୍ବର ଦ୍ୱାରା ସେଠି ଆପ୍ରୁଭ୍ କରିବେ। ଆପ୍ରୁଭ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଏଇ ମୋବାଇଲ୍ ନମ୍ବର ଜାଗାରେ ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଟାଇପ୍ କରିବେ। ପାସୱାର୍ଡ଼ ଜାଗାରେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼ ଟାଇପ୍ କରିବେ। ତାପରେ ଲଗ୍ଇନ୍ରେ ପ୍ରେସ୍ କରିବେ। ଲଗ୍ଇନ୍ ଯେତେବେଳେ ପ୍ରେସ୍ କଲେ, ତାପରେ ଏଇ ସ୍କ୍ରିନ୍ଟି ଆସିବ। ଏଇ ସ୍କ୍ରିନ୍ରେ ଦେଖନ୍ତୁ ମିଶନ ଅନ୍ତର୍ଦୟର କ'ଣ କ'ଣ ଆପଣମାନେ କାମ କରିବେ, ସେ ପୁରା ଡିଟେଲ୍ସ ଲେଖା ହେଇଛି। ପ୍ରଥମରେ ଅଛି ସାଇକ୍ରୋନାଇଜ୍ ଭିଲେଜ୍ ଡାଟା, ତାପରେ ଅଛି fill GP survey data, show GP data, upload online, export offline, generate PDF, ବିଭିନ୍ନ ପ୍ରକାର ଅଛି। ଦେଖନ୍ତୁ ସ୍କ୍ରିନ୍ରେ ପ୍ରଥମରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସାଇକ୍ରୋନାଇଜ୍ ଡାଟାରେ ପ୍ରେସ୍ କରିବା ପାଇଁ ପଡ଼ିବ। ଏଇଠି ଯେଉଁ ସ୍କ୍ରିନ୍ରେ ମେସେଜ୍ ଆସିଛି, ସେଇଥିରେ ଆପଣଙ୍କୁ ୟେସ୍ ପ୍ରେସ୍ କରିବେ। ୟେସ୍ ପ୍ରେସ୍ କଲା ପରେ ତାପରେ ଓକେ କରିବେ। ଓକେ କଲେ ଡାଟା ସାଇଙ୍କ୍ରୋନାଇଜ୍ ହେଇଗଲା। ତାପରେ ଫିଲ୍ ଜିପି ସର୍ଭେ ଡାଟା, ସେଇଠିକୁ ଯିବେ। ସେଇଥିରେ ଆପଣ ଯେଉଁ ସେଇ ଜିପିର ଯେଉଁ ଭିଲେଜର ଡାଟା ସର୍ଭେ କରିବେ, ସେଇ ଭିଲେଜଟିକୁ ସିଲେକ୍ଟ କରିବେ। ତାପରେ କଣ୍ଟିନ୍ୟୁରେ ପ୍ରେସ୍ କରିବେ। କଣ୍ଟିନ୍ୟୁରେ ପ୍ରେସ୍ କଲା ପରେ ଏଇଥିରେ ଦେଖନ୍ତୁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆପଣ ଯେତେ ଫିଲ୍ଅପ୍ କରିଥିଲେ ସେତେବେଳେ, ସେଇ ଡାଟା ସେଇଟା ଆସିଯାଉଛି। ଏ 5ରେ ଆପଣ ସବୁବେଳେ ୟେସ୍ ସିଲେକ୍ଟ କରିବେ, କାହିଁକି ନା ଗୋଟେ ମୋବାଇଲରେ ଆପଣ ଗୋଟେ ଦୁଇଟା ଭିଲେଜର ବି ଡାଟା ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ବିଭିନ୍ନ ପାରାମିଟର ଅଛି। ମୁଁ ସ୍କ୍ରୋଲ୍ କରିକି ଆପଣଙ୍କୁ ଦେଖାଉଛି। ଏଇଥିରେ ବିଭିନ୍ନ ପାରାମିଟର ଅଛି। ଦେଖନ୍ତୁ, ଏଇ ଯେଉଁ ବେସିକ୍ ପାରାମିଟର ସବୁ ଅଛି, ବେସିକ୍ ପାରାମିଟର, ବିଭିନ୍ନ ପ୍ରକାର parameter, animal husbandry, how fishery, rural housing, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଅଛି ବହୁତ ପାରାମିଟର। ଏଇସବୁରେ ବିଭିନ୍ନ କୋଶ୍ଚିନ୍ ଅଛି। ସେଇ କୋଶ୍ଚିନ୍ ଗୁଡ଼ିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବେସିକ୍ ପାରାମିଟର, ବେସିକ୍ ପାରାମିଟରରେ 6ଟା ପଏଣ୍ଟ ଅଛି, ଯେମିତି parliament constituency, total population, male, female, total household in the village। ଏଇଟା ଭିଲେଜର ଡାଟା ଦେବାକୁ ପଡ଼ୁଛି। ତାପରେ ଦେଖନ୍ତୁ, ଆଉ କିଛି କୋଶ୍ଚିନ୍ ଅଛି। ସବୁ କିଛି କୋଶ୍ଚିନ୍ ତ କହିବା ସମ୍ଭବ ନୁହେଁ। ଯେତେବେଳେ ଆପଣ ଗୋଟେ ଗୋଟେ ପାରାମିଟରର କୋଶ୍ଚିନ୍କୁ ଫିଲ୍ଅପ୍ କରିସାରିବେ, ତାପରେ ସେଭ୍ ଡ୍ରାଫ୍ଟରେ ସେଭ୍ କରିଦେବେ। ସବମିଟ୍ ମାରିବେ ନାହିଁ। ଏଇ ଟାଇପ୍ର ଦେଖନ୍ତୁ, ମୁଁ ଲାଷ୍ଟ କୋଶ୍ଚିନ୍କୁ ଯାଉଛି, ଲାଷ୍ଟ ପାରାମିଟରକୁ ଯାଉଛି। ଲାଷ୍ଟ ପାରାମିଟରରେ ଦେଖନ୍ତୁ, 215 ବା 215 ସେଥିରେ ଅଛି। ସେଥିରେ ମଧ୍ୟ ଆପଣ ଭିତରେ ଏଇଟା ପଢ଼ିବେ। ପଢ଼ିବେ, ଯେଉଁଟା ଆପଣଙ୍କୁ ଠିକ୍ ସର୍ଭେ ଅନୁସାରେ ଆପଣଙ୍କର ଠିକ୍ ଡାଟା ହେଇଥିବ, ୟେସ୍ କିମ୍ବା ନୋରେ କିମ୍ବା ଯେଉଁ ଜାଗାରେ ଆପଣଙ୍କୁ ଡାଟା ଏଣ୍ଟର କରିବା ପାଇଁ କହିଥିବ, ସେ ଜାଗାରେ ଆପଣ ଡାଟା ଏଣ୍ଟର କରିବେ। ଏଇ ଟାଇପ୍ର ସେଭ୍ କଲା ପରେ ସେଭ୍ ଡ୍ରାଫ୍ଟରେ ପ୍ରେସ୍ କରିବେ। ତାପରେ ସବୁ ଡାଟା ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ବଟନରେ, ରାଇଟ୍ ସାଇଡ଼୍ରେ ଅଛି, ସବମିଟ୍ ବଟନରେ ପ୍ରେସ୍ କରିବେ। ସବମିଟ୍ ବଟନରେ ପ୍ରେସ୍ କରିସାରିଲା ପରେ ଆପଣଙ୍କର ଡାଟାଟି ସେଭ୍ ହେଇଯିବ। ସେଭ୍ ହେଲା ପରେ ସୋ ଜିପି ଡାଟାରେ ଆପଣ ସେଇ ଜିପିର କେତେଟା ଭିଲେଜର ଡାଟା ସେଭ୍ କରିଛନ୍ତି, ସେଇଥିରେ ଆସିଯିବ। ସେଥିରୁ ସେ ରିପୋର୍ଟ ପାଇପାରିବେ। ତାପରେ ଅପଲୋଡ଼ ଅନଲାଇନ୍। ଏଇସବୁ ହେଇସାରିଲା ପରେ ଅପଲୋଡ଼ ଅନଲାଇନ୍କୁ ଯାଇକି ଆପଣ ସେଟା, ଏଥିରେ ମୁଁ ସରିନି କାମ, ସେଥିପାଇଁ ଦେଖାଉନି। ଅପଲୋଡ଼ ଅନଲାଇନ୍ କରିବେ। ତାପରେ ଅଛି ଆମର ଜେନେରେଟ୍ ପିଡିଏଫ୍। ଏଇ ଯେଉଁ ଡାଟା ଆପଣ ଫିଲ୍ଅପ୍ କରିଥିବେ, ଏଇଗୁଡ଼ାକୁ 10 କିମ୍ବା 15 ପେଜ୍ରେ ଆପଣଙ୍କର ପିଡିଏଫ୍ ଭାବରେ ମଧ୍ୟ ଆପଣ ଜେନେରେଟ୍ କରିପାରିବେ, ଯେଉଁଟାକି ଆପଣ ଜିପିର ପିଓ ଏବଂ ସରପଞ୍ଚଙ୍କର ସିଗ୍ନେଚର୍ ନେଇକି ତଳେ ଯେଉଁ ଅଛି ଅପଲୋଡ଼ ଗ୍ରାମ ପଞ୍ଚାୟତ ଭ୍ୟାଲିଡେଟେଡ୍ କପି, ସେଥିରେ ସେ ଫାଷ୍ଟ ପେଜ୍, ଲାଷ୍ଟ ପେଜ୍, ଯେଉଁଠି ତାଙ୍କର ସିଗ୍ନେଚର୍ ଥିବ, ସେଗୁଡ଼ାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ତଳକୁ ଦେଖନ୍ତୁ, ଅପଲୋଡ଼ ଗ୍ରାମସଭା ଭିଡ଼ିଓ। ଗ୍ରାମସଭାର ଫଟୋ କିମ୍ବା ଭିଡ଼ିଓ ବି ମଧ୍ୟ ଏଥିରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏହିପରି ଭାବରେ ମିଶନ ଅନ୍ତର୍ଦୟ ଯେଉଁ ଆପ୍ଲିକେସନ୍ ଅଛି, ସେଇଥିରେ ଆପଣ ଗୋଟେ ଭିଲେଜର ଡାଟାକୁ ସର୍ଭେ କରିକି ଅପଲୋଡ଼ କରିବେ।